ଦୁର୍ନୀତି ହେଉଛି, ସାଧାରଣ ଲୋକ ଏହାର ଶିକାର ହେଉଛନ୍ତି, କିନ୍ତୁ ପ୍ରଶାସନ ସବୁ ଜାଣି କରି ହାତ ବାନ୍ଧି ବସିଯାଉଛି। ସରକାର ବିଭିନ୍ନ ପ୍ରକଳ୍ପ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁ ଯୋଜନାମାନ କରୁଛନ୍ତି, କିନ୍ତୁ ଦୁଃଖର କଥା ଏହା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସରକାରୀ ବାବୁଙ୍କ ହାତରେ ଚଳୁ ହୋଇଯାଉଛି। ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ସରକାର ବହୁ ଉନ୍ନୟନ ପ୍ରକଳ୍ପର ଯୋଜନା କରିଛନ୍ତି, କିନ୍ତୁ ଯୋଜନା ତ ଦୂରର କଥା, କିଛି ନାଁଗନ୍ଧ ନଥାଇ କରାଯାଉଛି ବିଲ୍, ଏବଂ ସେହି ବିଲ୍ ମାଧ୍ୟମରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା କରାଯାଉଛି ହଡ଼ପ। ସରକାରୀ ସିଟ୍ରେ ଦମ୍ଭ ହୋଇ ବସିଥିବା ବାବୁମାନେ କରୁଛନ୍ତି ଏଭଳି କାଣ୍ଡ। ଏପରି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରସା ଗ୍ରାମ ପଞ୍ଚାୟତରୁ। ଉନ୍ନୟନ ନାମରେ ହୋଇଛି ହରିଲୁ, ଉନ୍ନୟନ ପ୍ରକଳ୍ପ ନାମରେ ମିଛ ବିଲ୍ କରାଯାଇ ଲକ୍ଷ ଲକ୍ଷ ଟଙ୍କା ବିଡ଼ିଓ, ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ଲୁଟ୍ କରିଥିବା ଆସିଛି ଅଭିଯୋଗ। ଯେପରି ଦଳ ଭର୍ତ୍ତି ପୋଖରୀରେ ବିନା ତୁଠରେ ବିଲ୍ ହୋଇଥିବା ବେଳେ କମ୍ୟୁନିଟି ସେଣ୍ଟରରେ ଗୃହ ନଥାଇ ଗୃହ ମରାମତି ନାଁରେ ହୋଇଛି ବିଲ୍, ଖାଲି ସେତିକି ନୁହେଁ, ଷ୍ଟାଡିୟମ ନଥାଇ ହୋଇଛି ମିଛ ବିଲ୍। ସୂଚନା ଅନୁସାରେ ଏହି ଘଟଣାକୁ ଆଖି ଆଗରେ ରଖି ଅଞ୍ଚଳର ମହିଳାମାନେ ଆମରଣ ଅନଶନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ। ସେପଟେ ଏହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ନିଜେ ତଦନ୍ତ କରିବା ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚିବାର ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଅନଶନରୁ ଓହରିଥିଲେ। ଏଭଳି ଦୁର୍ନୀତିକୁ ଆଖି ଆଗରେ ରଖି ତଦନ୍ତ କରାଯାଇ ଦୋଷୀ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି। କେବଳ ଅପେକ୍ଷା ରହିଲା ଜିଲ୍ଲାପାଳ ସବୁ ଜାଣିବା ପରେ କେବେ ଓ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।